ନମସ୍କାର, ମୁଁ ଅନୁଭବ ମହାନ୍ତି। ଛୋଟ ହେଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଭିଡ଼ିଓଟି ମୁଁ ଅବି ସୁଟ୍ କରୁଛି। ପୃଥିବୀର ପ୍ରତ୍ୟେକଟି ମଣିଷ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି ଯଦି କିଏ ଖରାପ ଭାଷାର ବ୍ୟବହାର କରେ ବା ଖରାପ ବ୍ୟବହାର ତାଙ୍କ ପ୍ରତି କିଏ ଦେଖାଏ, ତାହେଲେ ଏଟା ଆଦୌ ଗ୍ରହଣୀୟ ନୁହେଁ। ସମସ୍ତଙ୍କୁ ସମାନ ଅଧିକାର ଦରକାର ହୁଏ ଏବଂ ସମସ୍ତଙ୍କୁ ସମାନ ସମ୍ମାନ ମିଳିବାର ବି ହକ୍ ଥାଏ। ଆମେ ସାଧାରଣତଃ ଆମ ଜୀବନରେ ଯଦି ଗୋଟେ ଲୋକକୁ ବା ଜଣେ ମଣିଷକୁ ବହୁତ ଭଲ ପାଉ ଆଉ ତାକୁ ଆମର ହୃଦୟରେ ଗୋଟେ ବହୁତ ସୁନ୍ଦର ଜାଗାରେ ସାଇତିକି ରଖୁ, ତାଙ୍କୁ ବହୁତ ସ୍ନେହ ଆଦର କରୁ, ତାହେଲେ ତାଙ୍କର ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି କ୍ଷଣରେ ଆମେ ତାଙ୍କ ପାଇଁ ଛିଡ଼ା ହେଇଯାଉ ଏବଂ ତାଙ୍କର ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ଆମେ ତାଙ୍କ ସାଙ୍ଗରେ ଯୋଡ଼ି ହେଇ ରହିଥାଉ। ସେମିତି ମୋର ଗୋଟେ ବହୁତ ବଡ଼ ପରିବାର ଅଛି ଆଉ ଯେଉଁ ପରିବାର ସଦସ୍ୟମାନେ ହେଉଛନ୍ତି ମୋର ଅଗଣିତ ଫ୍ୟାନ୍ସ ମାନେ ଆଉ ମୋର ଅଗଣିତ ସମର୍ଥକମାନେ। ସେମାନେ ହେଉଛନ୍ତି ମୋ ପାଇଁ କି ସବୁ କିଛି। ମୋର ପ୍ରତି ତାଙ୍କର ଯେଉଁ ଭଲ ପାଇବାଟି ଅଛି, ତାଠୁ ଯଥେଷ୍ଟ ଅଧିକ ତାଙ୍କ ପ୍ରତି ମୋ ତରଫରୁ ବି ଭଲ ପାଇବା ମୋ ହୃଦୟରେ ଅଛି। ଏବଂ ମୁଁ ଜାଣିଛି, ମୋର ଯେକୌଣସି ପରିସ୍ଥିତି ହଉନା କାହିଁକି, ଭଲ ମନ୍ଦ, ସୁଖ ଦୁଃଖ, ଅପ୍ସ ଡାଉନ୍ସ ଲାଇଫରେ ଆସେ, ତ ପ୍ରତ୍ୟେକଟି ସମୟରେ ମୋ ଫ୍ୟାନ୍ସ ମାନେ, ମୋ ସମର୍ଥକ ମାନେ ସବୁବେଳେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। କେବେ ମୋତେ ହାତ ଛଡ଼ା କରିନାହାନ୍ତି ବା ମୋତେ କେବେ ଏକା କରିଦେଇନାହାନ୍ତି। ଫ୍ୟାନ୍ସ ମାନେ ଆମ ପାଖକୁ ପହଞ୍ଚିବା ପାଇଁ ହେଲେ ସୋସିଆଲ ମିଡ଼ିଆର ସାହାଯ୍ୟ ଆଜିକାଲି ନେଉଛନ୍ତି। କାରଣ ବିଭିନ୍ନ କିଏ କୋଉଠି ଜାଗାରେ, ଦୂର ଜାଗାରେ ରହୁଛନ୍ତି, ତ ପହଞ୍ଚିବେ କେମିତି ବା ନିଜର ମନର କଥା, ନିଜର ଭଲ ପାଇବାଟା ଜାହିର କରିବେ କେମିତି? ସୋସିଆଲ ମିଡ଼ିଆ ମାଧ୍ୟମରେ କରୁଛନ୍ତି। ସେଇଥିପାଇଁ ମୁଁ ବି ଆଜି ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛି ମୋର ମନର କଥା ମୋ ଫ୍ୟାନ୍ସ ମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ପିଲାଟି ଦିନରୁ ଆମମାନଙ୍କୁ, ସବୁ ପୁଅମାନଙ୍କୁ, ବିଶେଷ କରି ପୁରୁଷମାନଙ୍କୁ ପିଲାଟି ଦିନରୁ ଶିଖା ହେଇଥାଏ କି ନାରୀ ଜାତିକୁ ସମ୍ମାନ କରିବା, ମହିଳାଙ୍କୁ, ଝିଅକୁ, ନାରୀ ଜାତିକୁ ଆମେ କେବେ ବି ଅସମ୍ମାନ କରିବା ନାହିଁ। ତାକୁ ସବୁବେଳେ ଆମେ ଉଚିତ ସମ୍ମାନ ଦେବା, ଉଚିତ ମର୍ଯ୍ୟାଦା ଦେବା। କିନ୍ତୁ ସମ୍ମାନ ଆଉ ମର୍ଯ୍ୟାଦା ପାଇବାରେ ତ ସମସ୍ତଙ୍କର ଅଧିକାର ଥାଏ ନା? ଉଭୟ ପୁରୁଷ ଆଉ ନାରୀ, ସମସ୍ତଙ୍କର ସମ୍ମାନ ପାଇବାର ଅଧିକାର ଅଛି। ଆପଣମାନେ, ମୋ ଫ୍ୟାନ୍ସ ଆଉ ସମର୍ଥକମାନେ, ଉଭୟ ଅଭିନେତା ହିସାବରେ ଆଉ ନେତା ହିସାବରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ, ବହୁତ ଆଦର, ବହୁତ ସମ୍ମାନ ଦେଇଛନ୍ତି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ବି ରହିଥିଲି, କାରଣ ମୁଁ ଜଣେ ଅଭିନେତା ଆଉ ଜଣେ ନେତା, ଦୁଇଟି ଯାକ। କିନ୍ତୁ ଆଜି ମୁଁ ମୋର ଫ୍ୟାନ୍ସ ମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। ଆଉ ଏ ଭିଡ଼ିଓଟି specially dedicated to all my fans, well wishers and supporters। ମୋର ପ୍ରଶଂସକ, ମୋର ସମର୍ଥକ, ସମସ୍ତଙ୍କ ପାଇଁ ଆଜି ମୁଁ କିଛି କହିବା ପାଇଁ ଚାହୁଁଛି। ମୋତେ କ୍ଷତି ପହଞ୍ଚାଇବା ପାଇଁ ବା ମୋତେ ହଇରାଣ କରିବା ପାଇଁ, ମୋତେ କଷ୍ଟ ଦେବା ପାଇଁ ଯଦି ମୋର ଫ୍ୟାନ୍ସ କି ମୋର ସମର୍ଥକଙ୍କର ବ୍ୟବହାର କରାଯାଏ, ତାହେଲେ ମୁଁ ଏଟାକୁ ଆଦୌ ଗ୍ରହଣ କରିପାରିବି ନାହିଁ। ଯାହାଙ୍କର ଲଢ଼େଇ ମୋ ସହିତ ଅଛି, ସେ ମୋ ସହିତ ଲଢ଼ନ୍ତୁ, ମୋ ଫ୍ୟାନ୍ସ ମାନଙ୍କ ସାଙ୍ଗରେ ନୁହେଁ। ଗୋଟେ ପରିବାର, ଯେତେବେଳେ ଗୋଟିଏ ଲୋକକୁ କଷ୍ଟ ପହଞ୍ଚାଯାଏ ବା ଗୋଟେ ପରିବାରର ଯେକୌଣସି ସଦସ୍ୟକୁ ଯଦି ଦୁଃଖ ବା କଷ୍ଟ ଦିଆଯାଏ, ତାହେଲେ ପରିବାର ପ୍ରତ୍ୟେକଟି ସଦସ୍ୟକୁ କଷ୍ଟ ହୁଏ, ପ୍ରତ୍ୟେକଟି ସଦସ୍ୟକୁ ଦୁଃଖ ଲାଗେ। ଆଉ ମୋ ଫ୍ୟାନ୍ସ, ମୋ ସମର୍ଥକ ହେଉଛନ୍ତି ମୋର ପରିବାର। ଏକଥା ମୁଁ ବାରମ୍ବାର କହୁଛି, ଆଗରୁ ବି କହିଛି, ଅବି ବି କହୁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କହିବି। ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁମାନଙ୍କୁ ମୋ ସାଙ୍ଗରେ ଲଢ଼ିବାର ଅଛି, ଯେଉଁମାନଙ୍କର ମୋ ସାଙ୍ଗରେ କୌଣସି ଅସୁବିଧା ଅଛି, ମୁଁ ପ୍ରସ୍ତୁତ ଅଛି ସାମ୍ନା କରିବା ପାଇଁ। ମୋ ସାଙ୍ଗରେ ଲଢ଼ନ୍ତୁ। ଯେକୌଣସି ଅସୁବିଧାର ସାମ୍ନା କରିବାର ଦମ୍ ମୁଁ ରଖୁଛି। ମୁଁ ପ୍ରସ୍ତୁତ ଅଛି। କିନ୍ତୁ ମୋର ପରିବାରକୁ ମଝିରେ ଆଣିବେ ନାହିଁ, ମୋ ପରିବାରକୁ ଏଥିରେ ଟାଣିବେ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ। ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି ଆଉ ମୋର ଚୁପ୍ ରହିବାଟାକୁ ବୋଧେ ମୋର କମଜୋରି ବୋଲି ଭାବି ନେଇଛନ୍ତି କିଛି ଲୋକ। କିନ୍ତୁ ବହୁତ ହେଇଗଲା, ବହୁତ ହେଇଗଲା ଆଜ୍ଞା। ଆଉ ଚୁପ୍ ରହିବି ନାହିଁ, କାରଣ ଏବେ ମୋର ପରିବାର ଉପରେ ଆଙ୍ଗୁଠି ଉଠେଇବା ଆରମ୍ଭ କରିସାରିଲେଣି ଆପଣମାନେ। ମୋ ଫ୍ୟାନ୍ସ ମାନେ, ମୋ ସମର୍ଥକ ମାନେ ହେଉଛନ୍ତି ମୋର ପରିବାର। ଆଉ ସେମାନଙ୍କ ଉପରେ କୌଣସି କ୍ଷତି ହେଲେ କରିବାକୁ ଦବୁନି କାହାକୁ, କି ତାଙ୍କ ପ୍ରତି କୌଣସି ବିପତ୍ତି ଆସିଲେ, ଭଗବାନ ନ କରନ୍ତୁ, ଯଦି ଆସେ ନା, ତାହେଲେ ତାଙ୍କର ହାତ କେବେ ଛାଡ଼ିବ ନାହିଁ। ନିଜର ଯାହା ବି ହେଇଯାଉ ନା କାହିଁକି, I am ready to face. I have the guts, but please, I request you with folded hands, ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଦୟା କରିକି, ଦୟା କରିକି ମୋର ପରିବାରକୁ ୟା ଭିତରେ ଟାଣନ୍ତୁ ନାହିଁ ଅଯଥାରେ।